ପଲିଥିନ ତଳେ ପୁରୀ ପିପିଲିର ପୋଲିଓ ଆକ୍ରାନ୍ତ ଫୋନିର 16 ବର୍ଷ ପରେ ଅସହାୟ ପରିବାର ଆଖିର ଲୁହ କହୁଛି ଧାଚିବାର ଏତେ ଦିନ ପରେ ବି ସହାୟତା ଖୋଜୁଛନ୍ତି ଯାଜପୁରବାସୀ ମାସ୍କ ନେଇ ତହସିଲଦାରଙ୍କ ମନମାନି ଅନୁଗୁଳରେ ଚାଷୀଙ୍କୁ କରାଇଲେ ଉଠବାସ ସିସିଟିଭି ଭିଜୁଆଲ ଭାଇରାଲ ପରେ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ ଉକ୍ତ ପ୍ରକଳ୍ପରୁ ପୁଣି ସୁନେଲି ସ୍ୱପ୍ନ 11 ବର୍ଷ ହେଲା ଅନ୍ଧାରରେ ଅନ୍ଧାରୁଆର ବାୟୋଟେକ୍ ପାର୍କର ଭାଗ୍ୟ ଏବେ ଏଠି ଲାଗିବ ସରକାରଙ୍କ 300 କୋଟିର ଭ୍ୟାକ୍ସିନ୍ ଫ୍ୟାକ୍ଟ୍ରି ଦେଖିବା ଗ୍ରାଉଣ୍ଡ ଜିରୋରୁ ଅର୍ଗସ ରିପୋର୍ଟ ସ୍ଥିତିର ସର୍ଜମେଣ୍ଟ ସମୀକ୍ଷା ଗୋରା ସେତୁ ବିଏସ୍ଏଫ୍ କ୍ୟାମ୍ପରେ ଡିଜିପି ଅଭୟ ଧୀରେ ଧୀରେ ଭାଓମୁକ୍ତ ହେଉଛି ମାଲକାନଗିରି ସେପଟେ ଛତିଶଗଡ଼ ସୀମାରେ ଗୁଳି ବିନିମୟରେ ଜଣେ ନକ୍ସଲ ନିହତ 2 ଜଣ ଜିଓ ଟ୍ୟାଗ୍ ନାଁରେ ମହାଚାଲିଆତି ଗରିବଙ୍କ ଘର ଟଙ୍କାରେ କୋଠା ବାଡ଼ାଉଛନ୍ତି ସରକାରୀ ଅପଲୋଡ କରୁଛନ୍ତି ମିଛ ତଥ୍ୟ ମୟୂରଭଞ୍ଜରୁ ଦେଖିବା ଘୋଟାଲାର ନୂଆ ରିପୋର୍ଟ ଓଡ଼ିଶା ସୀମା ଉପରେ ପଡ଼ୋଶୀଙ୍କ ଆଖି କୋଟିଆ ପରେ ସୁନା ପାହାଡ଼ ଉପରେ ଆନ୍ଧ୍ରର ନଜର ବାଲେଶ୍ୱର ବି ଭୋଗ୍ରାଇରେ ନେବା କୁକୁର ଛତିଶଗଡ଼ ବି ଦେଖାଉଛି ଦାଦାଗିରି ଆଉ ଏକ ଉପହାର ହାଜିରା ଓ ଭବନଗରରେ ବିଶ୍ୱସ୍ତରରେ ଫେରି ସେଟାରସ୍ଙ୍କ ପର୍ଯ୍ୟଟନକୁ ମିଳିବ ପ୍ରୋତ୍ସାହନ ନିଶା ଇଞ୍ଜେକ୍ସନ ଦେଇ ହାଇୱେରୁ ନେଲାରେ ଦାଦାବଟି ପାଇଁ ଉଠାଇ ନେଇଥିବା ସନ୍ଦେହ ଏତଲା ପରେ ପ୍ରଦୀପ କୁଣ୍ଡୁଙ୍କୁ ଖୋଜୁଛି ପୋଲିସ ଗଞ୍ଜେଇର ଗଡ଼ ପାଲଟୁଛି ଓଡ଼ିଶା ରାୟଗଡ଼ାରେ ଅଖାରେ ଚାଲାଣ ହେଉଥିଲା 1 କୋଟିର ମାଲ ମୟୂରଭଞ୍ଜରେ ଭଡ଼ା ଘରେ ଚାଲିଥିଲା କାରବାର ରାଜଧାନୀରେ ବି 25 ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍ ଏବଂ ଆମେରିକାର ନୂଆ ବର୍ଷ ହେଲେ ବାଇଡେନ୍ ପ୍ରଥମ ଭାଷଣରେ କହିଲେ ବିଶ୍ୱକୁ ଭାଙ୍ଗିବାକୁ ନୁହେଁ ଯୋଡ଼ିବାକୁ କାମ କରିବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍ ଦେଶର ନମ୍ବର 2 ଲକ୍ଷ ଭାରତୀୟଙ୍କୁ ମିଳିପାରିବ